ପରିଣତ ବୟସରେ ଜୀବନ ଯିବା ପାଇଁ ସଂଘର୍ଷ କରୁଛନ୍ତି ଘସିପୁରା ଖାଳିଆ ମେଣ୍ଟା ଗାଁର ଋଷିକେଶ ଭୂୟାଁ। ପୁଅମାନେ ସମସ୍ତେ ସରକାରୀ ଚାକିରିଆ, ହେଲେ ବୃଦ୍ଧ ବାପା ପାଇଁ କାହାରି ପାଖରେ ସମୟ ନାହିଁ କି ବାପାର ଦାୟିତ୍ୱ ନେବାର ମାନସିକତା ନାହିଁ। ନିଜ ଭାଗ୍ୟକୁ ଆଦରି ବାର ଦୁଆର ବୁଲିବା ସହିତ ନିଜ ଘର ବାରଣ୍ଡାରେ ପଡ଼ି ରହିଛନ୍ତି ଋଷିକେଶ। ଋଷିକେଶଙ୍କ ବଡ଼ ପୁଅ ଶିକ୍ଷକ, ଦ୍ୱିତୀୟ ପୁଅ ଜେଲ୍ ୱାର୍ଡେନ୍, ତୃତୀୟ ପୁଅ ଆର୍ମି ଚାକିରି ଛାଡ଼ିବା ପରେ କେନ୍ଦୁଝରରେ ବ୍ୟାଙ୍କରେ ଚାକିରି କରନ୍ତି। ଚତୁର୍ଥ ପୁଅ ମଧ୍ୟ ବାଙ୍ଗାଲୋରରେ ଭଲ ଚାକିରି କରିବା ସହିତ ସମସ୍ତେ ପ୍ରତିଷ୍ଠିତ। ନିଜ ଝିଅକୁ ମଧ୍ୟ ଭଲ ଘରେ ବାହା ଦେଇଛନ୍ତି ଋଷିକେଶ। ଜ୍ୱାଇଁ ମଧ୍ୟ ସରକାରୀ ଚାକିରିଆ, ଜଣେ ବୋହୂ ମଧ୍ୟ ଶିକ୍ଷକ, ହେଲେ ଏପଟେ ବାପା ଖାଇବା ପାଇଁ ବାରଦ୍ୱାର ହେଉଛନ୍ତି। দশ বারো বর্ষ হলো বড় অবস্থা ভোগি নাই ভোগি লাস্টের এইটাকে ସେମାନେ ଆସୁଛନ୍ତି ଚାଷବାସ କରୁଛନ୍ତି ବୁଝୁଛନ୍ତି, କିନ୍ତୁ ବାପଟାକୁ କେହି ବୁଝୁନାହାନ୍ତି। ଖବର ଟବର ଖାଇବା ପିଇବା ପିନ୍ଧିବା ରହିବା କେଉଁଠି କ'ଣ କରିବ ସେ ବାବଦରେ କେହି ଦିନ ପାଇଁ ବୁଝୁନାହାନ୍ତି, ଯାହାଫଳରେ ବୁଢ଼ାଟି ଯାଉଛି ଘସିପୁରା ଚାଲି ଚାଲିବା ବାଟରେ ଆସୁଛି, କାହା ସାଙ୍ଗରେ ଲିଫ୍ଟ ପାଇଲେ ଆସିବ ନହେଲେ ଚାଲି ଚାଲିବା ବସିବ, ସକାଳୁ ଗଲେ ସନ୍ଧ୍ୟାବେଳକୁ ଆସିବ, ମାଗି ଯାଇଛି ଖାଇଲା ପର୍ଯ୍ୟନ୍ତ ଗଲାଣି। ସେ ବାବଦରେ ଆମେ ପ୍ରଶାସନ, ଏସ୍ଡିପିଓ, ସବ୍ କଲେକ୍ଟର, ପୋଲିସ୍ ଷ୍ଟେସନ ଏମାନଙ୍କୁ ଆମେ ଜଣାଇଛୁ ଗାଁ ତରଫରୁ ଯେ ହେଉଛି ଆର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, ଇଏ ଗୋଟେ ସମାଜ ପ୍ରତି ଖରାପ ପ୍ରଭାବ ପକାଉଛି ନା। ଋଷିକେଶଙ୍କ ପତ୍ନୀ ଦଶ ବର୍ଷ ତଳୁ ପ୍ରାଣ ହରାଇଛନ୍ତି। ପାଞ୍ଚ ଏକର ଜମି ଥିବାବେଳେ ଧାନ ଚାଷ ପରେ ସବୁ ପୁଅମାନେ ଆସି ଧାନ ଭାଗ କରି ନେଇଯାଆନ୍ତି। ଘଟଣାକୁ ନେଇ ଏବେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଋଷିକେଶ। କିଛି ଦିନ ହେଲା ତାଙ୍କ ସମ୍ପର୍କୀୟ ପୁତୁରା ପାଖରୁ ଗଣ୍ଡେ ଖାଇ ଜୀବନକୁ ଆଦରି ପଡ଼ି ରହିଛନ୍ତି। ତାଙ୍କ ଦୁଃଖ କେହି ହେଲେ ବୁଝିଲେ ତାଙ୍କର ସମ୍ପତ୍ତିକୁ ପୁଅମାନଙ୍କୁ ନ ଦେଇ ତାଙ୍କର ଦାୟିତ୍ୱ ନେଉଥିବା ଲୋକକୁ ଦେବେ ବୋଲି କହିଛନ୍ତି ଋଷିକେଶ। କାଲି ତା ବାପ ଯାଇଥିଲା ବି ସବ୍ କଲେକ୍ଟର ପାଖକୁ, ସବ୍ କଲେକ୍ଟର ପାଖକୁ ଥାନାକୁ ଯାଇଥିଲା, ଥାନାରୁ ଏସ୍ଡିପିଓ କହିଛନ୍ତି, ତହସିଲଦାର ପାଖକୁ ଯାଇଥିଲେ, ତହସିଲଦାର ଗୋଟେ କହିଛନ୍ତି ଦୁଇ ଦିନ ପାଇଁ ନୋଟିସ୍ କରାହବ ତାଙ୍କ ପୁଅମାନଙ୍କୁ, କଲା ପରେ କ'ଣ ଆକ୍ସନ୍ ନେବେ, ନହେଲେ ତାଙ୍କ ତାର ଯେ ଜମି ସମ୍ପତ୍ତି ଅଛି ସବୁ ଗଭର୍ଣ୍ଣମେଣ୍ଟକୁ ୱିଲ୍ କରିଦେବେ, ସେମାନେ ସେ କରିଦେଇ ତାକୁ ବୃଦ୍ଧାଶ୍ରମ ଛାଡ଼ିବେ, ଏ ଯୋଜନା କରାହେଇଛି। କି ତାଙ୍କର ପରିଣତି ବୟସରେ ବର୍ତ୍ତମାନ ତାଙ୍କ ପାଖରେ କେହି ନାହାନ୍ତି, ଯଦିଓ ତାଙ୍କର ପୁଅମାନେ ଏଇଠି ବି ଅଛନ୍ତି, ତାଙ୍କର ଗାଁ ପାଖରେ ବି ଚାକିରି କରୁଛନ୍ତି, କିନ୍ତୁ ତାକୁ ସେବା ଦେବା ପାଇଁ ବର୍ତ୍ତମାନ ସେମାନେ କୁଣ୍ଠା ବୋଧ କରୁଛନ୍ତି। ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟ ଏବଂ ଲଜ୍ଜାସ୍ପଦ କଥା। ଆମେ ଚେଷ୍ଟା କରୁଛୁ, ମୁଁ ଏସ୍ଡିପିଓ ମହୋଦୟଙ୍କ ସହିତ ବି କଥା ହେଇଥିଲି, ତ ଏଇ କମ୍ ଦିନ ଭିତରେ ଆମେ ତାଙ୍କର ପୁଅମାନଙ୍କୁ ଡାକୁଛୁ, ଏହାର କେମିତି ସଲ୍ୟୁସନ୍ ହେଇପାରିବ ତା ପ୍ରତି ଆମେ ଚେଷ୍ଟା କରିବୁ। ଘଟଣାକୁ ନେଇ ଉପଜିଲ୍ଲାପାଳ ତାଙ୍କ ପୁଅମାନଙ୍କୁ ଡାକି ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।